ମୁ ବି ଦିନେ ବହୁଥିଲି ରାତି ପାହି ନଥିବ କୁଆକା କହି ନଥିବ ମୁଁ ଗାଧେଇ ପାଧେଇ ଆସି ଠାକୁର ଘରେ ପୂଜା ସାରିଥିବି ଶାଶୁ ଶ୍ୱଶୁର ଉଠିଲା ବେଳେ ଚାହା ଜଳଖିଆ ରେଡ଼ି ଆଉ ମୋ ବୋହୂ ମାନେ ଛି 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 ଦିନ ଦଶଟା ଯେ ଶୋଇବେନି କେମିତି ରାତି ଦିଟା ଯାଏ ନାଇଟ୍ ପିନ୍ଧି ରିଲି କରିବେ ଛି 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 ନା ଆଉ ନୁହଁ ଏଥରକ ତାଙ୍କ ରଙ୍ଗ ଛନ୍ତି ଦେଖିବେ ଏଇ ରବର ସନ୍ଧ୍ୟା 6:30ରେ କେବଳ ତରଙ୍ଗ ଟିଭିରେ ଜେଜେମା ଆମ ଚାଇନା ବମ୍ ଅକ୍ଟୋବର 20 ତାରିଖ ସନ୍ଧ୍ୟା 6:30 ତାରଙ୍ଗ ଓ ତାରଙ୍ଗ ପ୍ଲସ୍ ରେ।